ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଫ୍ରେଶ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ହେଲା ଆପଣଙ୍କର ଗୁରୁବାର, ଏଥିସହିତ 28/2020 ହେଉଛି ଆଜିର ଦିନ। ପ୍ରଥମ ନ୍ୟୁଜ୍ ଆପଣଙ୍କ ସାମ୍ନାରେ, ଦେଶର ପ୍ରଥମ ଥର କରୋନା ସଂକ୍ରମିତ ବଳିର ହୋଇଛି ପୋଷ୍ଟମର୍ଟମ, ଜଣାପଡ଼ିବ ଶରୀରରେ ଭୂତାଣୁର ପ୍ରଭାବ। ଏହା ବହୁତ ବଡ଼ ନ୍ୟୁଜ୍, କାହିଁକିନା ଆପଣମାନେ ଜାଣିଥିବେ କି କରୋନା ଭାଇରସ୍ ଯୋଗୁଁ ବହୁତ ଲୋକଙ୍କର ଜୀବନ ଗଲାଣି। ଏଥିସହିତ ଏହାର ଭାରତରେ ଆମର ଏହାର କମ୍ପ୍ଲିଟ୍ ପୋଷ୍ଟମର୍ଟମ ହୋଇଛି। ପ୍ଲସ୍ ଟୁ ପରୀକ୍ଷାର ବାହାରିଲା ରେଜଲ୍ଟ, ପ୍ଲସ୍ ଟୁ ବାଣିଜ୍ୟ ପିଲାଙ୍କର ବାହାରିଛି ଗତକାଲି ରେଜଲ୍ଟ। ଚଳିତ ବର୍ଷ 74.95% ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି। ମୋଟ 25,785 ଜଣ ପିଲାଙ୍କ ମଧ୍ୟରୁ 19,318 ପିଲା ପାସ୍ କରିଛନ୍ତି। ଏହା ବହୁତ ବଡ଼ ଖବର କି ଓଡ଼ିଶା ପାଇଁ, କେବଳ କି ଏଥିରେ ଆମର ବାଣିଜ୍ୟର ରେଜଲ୍ଟ ଗତକାଲି ପ୍ରକାଶ ପାଇଗଲା। ଏକକ ଯୋଗ୍ୟତା ପରୀକ୍ଷା କରିବା ପାଇଁ ଜାତୀୟ ନିଯୁକ୍ତି ଏଜେନ୍ସି NRA ପ୍ରତିଷ୍ଠାକୁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଅଛି। ସ୍ୱଚ୍ଛ ସର୍ବେକ୍ଷଣ 2020, ଆଜି ଗୁରୁବାର ଫଳାଫଳ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ନିଜେ ହିଁ। ଦେନ୍ ଆପଣଙ୍କର ସବୁଠୁ ବଡ଼ ଖବର ଏଇଟି, ଯେଉଁଟାକି ମୋ ଫିଫ୍ଥ ନମ୍ବରର ନ୍ୟୁଜ୍, ଯାହାକି ହେଲା 24 ଘଣ୍ଟାରେ ଅବପାତର ରୂପ ନେବ ଏହି ଲଘୁଚାପ ପ୍ରଭାବରେ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରି ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 9 ଜିଲ୍ଲାକୁ ଓରେଞ୍ଜ ୱାର୍ଣ୍ଣିଂ, ଟ୍ୱିନ୍ ସିଟିରେ ବି ପ୍ରବଳ ଛେଚିବ ବର୍ଷା ବୋଲି କୁହାଯାଇଅଛି। ଆପଣମାନେ ଜାଣିଥିବେ କି ଭୁବନେଶ୍ୱର, କଟକ, ଗଞ୍ଜପତି ଏହିଭଳି ଭାବରେ ଜାଗାରେ ବହୁତ ପରିମାଣରେ ବର୍ଷା ଗତକାଲି ହୋଇଥିଲା, ଆଉ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ କାଫି ମାତ୍ରାରେ ବର୍ଷା ହୋଇଥିଲା। ଆସନ୍ତୁ ବଢ଼ିବା ଅନ୍ୟ ଏକ ନ୍ୟୁଜ୍କୁ, ଯାହାର ନାଁ ହେଲା କି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟାବସ୍ଥା। ଏବେ ବି ସେ ଭେଣ୍ଟିଲେଟର୍ରେ ରହିଛନ୍ତି ବା ଭେଣ୍ଟିଲେଟର୍ ସପୋର୍ଟରେ ମଧ୍ୟ ଏପର୍ଯ୍ୟନ୍ତ ସେ ଅଛନ୍ତି। ତ ଏହା ବହୁତ ବଡ଼ ଖବର, କାହିଁକିନା ସୁଶାନ୍ତ ସିଂ କହୁଛି ଆପଣଙ୍କର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଏଭଳି ଭାବରେ ତାଙ୍କର ଏପର୍ଯ୍ୟନ୍ତ ସେଇ ଭେଣ୍ଟିଲେଟର୍ରେ ଅଛନ୍ତି। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ମଧ୍ୟ କେତେଥର କହିଛି। ନେକ୍ସଟ ଭିଡ଼ିଓକୁ ଯିବା, ନେକ୍ସଟ ନ୍ୟୁଜ୍କୁ ଆସିବା, ଯାହାର ନାଁ ହେଲା କି ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାରେ ହେବ CBI ତଦନ୍ତ। ମହାରାଷ୍ଟ୍ର ସରକାରଙ୍କୁ ସହଯୋଗ କରିବାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ, ବିହାର ସରକାରଙ୍କ କରିଥିବା ଆବେଦନ ସଠିକ୍ ବୋଲି କହିଲା କୋର୍ଟ। ଏବେ ଆପଣମାନେ ଯଦି ସୁଶାନ୍ତ ସିଂଙ୍କର ଫ୍ୟାନ୍ ଥିବେ, ଆପଣମାନେ ନିହାତି ଭାବରେ ଖୁସି ହେବେ କି ତାଙ୍କର କେମିତି ସୁଇସାଇଡ଼ ଆଟାକ୍ ହୋଇଥିଲା ବା ସୁଇସାଇଡ଼ ନିଜେ କାହିଁକି କରିଥିଲେ ତା'ର ରିଜନ୍ CBI ବାହାର କରିବ। ତ CBI ଭାରତର ସବୁଠୁ ବଡ଼ କାର୍ଯ୍ୟ ବ୍ୟବସ୍ଥା। ଆସନ୍ତୁ ବଢ଼ିବା ଆଜିର ଶେଷ ନ୍ୟୁଜ୍କୁ, ଆଉ ଏଥିରେ ବହୁତ ବଢ଼ିଆ ବଢ଼ିଆ ନ୍ୟୁଜ୍ ଏଇ 2-3ଟି। ତ ଦେଶର ପ୍ରତି ମିନିଟ୍ରେ ସାମ୍ନାକୁ ଆସୁଛି 45 ପଜିଟିଭ ମାମଲା, ପ୍ରତି ଘଣ୍ଟାରେ 46 ଜଣଙ୍କର ମୃତ୍ୟୁ ଘଟିବାରେ ଲାଗିଛି। ବହୁତ ଖରାପ ଖବର ଏଇଟି କି ଦେଶରେ ଡେଲି ବା ପ୍ରତ୍ୟେକ ଗୋଟିଏ ମିନିଟ୍ରେ ଆସୁଛି 45 ପଜିଟିଭ ଖବର, ପଜିଟିଭ ମାମଲା ଇନ୍ କରୋନା COVID-19। ଠିକ୍ ଅଛି। ତ ଦୀର୍ଘ ବର୍ଷ ହେଲାଣି ଜାମ୍ମୁ କାଶ୍ମୀରରେ ମୁତୟନ ହୋଇଥିବା ପ୍ରାୟତଃ 100,000ରୁ ଅଧିକ ସେନା ଯବାନଙ୍କୁ ପ୍ରତ୍ୟାହାର କରି ଆଣିବାକୁ ଆଜି ସ୍ୱରାଷ୍ଟ୍ର ମନ୍ତ୍ରାଳୟର ନିର୍ଦ୍ଦେଶ ଦେଇଛି। ଶୁଭ ସକାଳ, ସୁପ୍ରଭାତ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର୍ ସହିତ ଆମର ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।